ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆକାଶ ଆଉ ଭୂମିର ଯେତେବେଳେ ବାହାଘର ଠିକ୍ ହୋଇଥିବ, ସେ ଦ୍ୱିତୀୟ ବିବାହ କରିବାକୁ ଯାଉଥିବେ, ସେଇ ଟାଇମ୍ରେ ରଶ୍ମି କିଛି ପ୍ଲାନ୍ କରି ସେମାନଙ୍କୁ ଫସାଇ ଦେଉଥିବ। ସେମାନଙ୍କୁ ଫସାଇ ସାରିଲା ପରେ ସେ ଭୂମି ବଦଳରେ ରଶ୍ମି ଯାଇ ସେଠି ବସି ଯାଇଥିବ, କିନ୍ତୁ ଏ କଥା କେହି ବି ଜାଣିନଥିବେ। ଏମାନଙ୍କ ଭିତରେ ଝଗଡ଼ା ଚାଲିଥିବା ବେଳେ ଯେତେବେଳେ ଭୂମି ଆସି ପହଞ୍ଚିଯିବ ଯେ କହିବ ଯେ ରଶ୍ମି, ତୁ ଏସବୁ କ'ଣ କଲୁ? ନା ରଶ୍ମି କହିବ ଯେ ଆଚ୍ଛା, ଏବେ ତ ମୋର ଆକାଶର ଫାଇନାଲି ବାହାଘର ହେଇଗଲା ନା, ମୁଁ ତ ବହୁତ ଖୁସି। ଆକାଶ ବି ବହୁତ ଖୁସି ଥିବେ। ଆକାଶ କହିବ ଯେ ନାହିଁ, ଏସବୁକୁ ମୁଁ ମାନିପାରିବିନି। ରଶ୍ମି କହିବ ଯେ ହଁ, ଏଠି ତ ସମସ୍ତେ ଦେଖିଛନ୍ତି ତମେ ମୋ ମଥାରେ ସିନ୍ଦୁର ଦେଲାବେଳେ। ଆକାଶ କହିବ କି ସମସ୍ତେ ଦେଖିଛନ୍ତି ମୁଁ ସିନ୍ଦୁର ଦେବାଟା, କିନ୍ତୁ ମୁଁ ଦେଖିନି ଓଢ଼ଣା ତଳେ ତମେ ଅଛ ବୋଲି। ମୁଁ ଭାବିଲି ଭୂମି ଅଛି ବୋଲି। ସେଇ ଟାଇମ୍ରେ ସିଦ୍ଧିର ବାପା କହିବେ, ଆକାଶ, ଏ ତମେ କେମିତିକା କଥା କହୁଛ? ରଶ୍ମି ତ ତମକୁ ନିଜେ ତମ ମୁହଁ ଦେଖେଇଥିଲା। ସେଇ ଟାଇମ୍ରେ ଅଭି ବାହାରି ଯାଇ କହିବ କି ତମେ ଚୁପ୍ କର, ଆମ ଘର ମାମଲାରେ ତମେ ଜମାରୁ ବି ପଶିବା ପାଇଁ ଚେଷ୍ଟା କରନି। ସିଦ୍ଧି କହିବ ଯେ, ସିଦ୍ଧିର ପିଇସି କହିବ, ଆରେ ଇଏ କି କଥା? ତମେ ତ ଭଲ କଥା କହୁଛ। ସିଦ୍ଧି କହିବ ଯେ ହଁ, ତମେ ଅଭି, ସେ ମୋ ବାବା, ଟିକେ ଚୁପ୍ ରୁହ। ଅଭି କହିବ ଯେ ତମେ ଚୁପ୍ ରୁହ ଆଉ ତାଙ୍କୁ କୁହ ଆମ ଘର ମାମଲାରେ ସେ ନ ପଶିବା ପାଇଁ। ସେଇ ଟାଇମ୍ରେ ଆକାଶର ମା ବହୁତ ବ୍ୟସ୍ତ ହୋଇ ହାତ ଯୋଡ଼ି ନେହୁରା ହେଇ କହିବେ ଯେ ଏତେ ବଡ଼ ଅଘଟଣ ଘଟିଯାଇଛି, ଏସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କର ଆଉ ଆଗକୁ କ'ଣ କରାଯିବ ସେ କଥା ଚିନ୍ତା କର। ଏଠି କଳି ଝଗଡ଼ା କରନି। ମୁଁ ଏସବୁ ଅଶାନ୍ତି ଚାହେଁନି, ମୋତେ ଶାନ୍ତି ଦରକାର। ସେପଟେ ଭୂମିର ମୁଣ୍ଡ ବୁଲେଇ ଦେଉଥିବ। ସିଦ୍ଧି ଯାଇ ଧରିବ ଭୂମି।